ଗୋଟେ ଦୁର୍ଗମ ପଥର ଯାତ୍ରା ଗୋଟେ ପାହୁଣ୍ଡ ବଢ଼ାଇବାରୁ ଆରମ୍ଭ ହୋଇଥାଏ। ପ୍ରତ୍ୟେକ ଦୁର୍ଗମ ରାସ୍ତା ହେଇଥାଇପାରେ, କିନ୍ତୁ ତାର ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାର ଗୋଟେ ଆଶା ଥାଏ। ମାନେ ନିଜର ଆତ୍ମବିଶ୍ୱାସ ଦୃଢ଼ ଅଛି ଏବଂ ଇଚ୍ଛା ଶକ୍ତି ପାହାଡ଼ ପରି ଟାଣ ଅଛି, ତେବେ ଦୁନିଆର କୌଣସି ବି ଶକ୍ତି ସଫଳତାର ରାସ୍ତାରେ ବାଧାବିଘ୍ନ ସୃଷ୍ଟି କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପୁରୁଷ ପ୍ରଧାନ ସମାଜରେ ଲୋକେ କହନ୍ତି ଯେ ମହିଳା ଗୋଟେ ଦୁର୍ବଳା, ଅବଳା। ସେ ଘରର ଚାରିକୋଣ ମଧ୍ୟରେ ସେ ଆବଦ୍ଧ ହୋଇ ରହିଥାଏ। ଜଣେ ସେବାକାରିଣୀ ହିସାବରେ ନିସ୍ୱାର୍ଥପର ଭାବରେ କେବଳ ବାପା ମା, ଶାଶୁ ଶ୍ୱଶୁର, ପୁଅ ଝିଅ ଏବଂ ଅନ୍ୟମାନଙ୍କର ସେବା ଶୁଶ୍ରୂଷା ହିଁ କରିବା ତା'ର ଲକ୍ଷ୍ୟ ଥାଏ। କିନ୍ତୁ ଏଇ ଆଜିର ଏଇ ସମାଜରେ ଏପରି ଜଣେ ମହିଳା ଅଛନ୍ତି, ଯିଏ ନିଜର ଆତ୍ମବିଶ୍ୱାସ ଏବଂ ଅଧ୍ୟାବସାୟ ବଳରେ ଅସମ୍ଭବକୁ ବି ସମ୍ଭବ କରି ଦେଖାଇଛନ୍ତି। ପୁରୁଷ ପ୍ରଧାନ ସମାଜରେ ପୁରୁଷ ସହ କାନ୍ଧରେ କାନ୍ଧ ମିଳାଇ ସେ ଆଜି ଆମ ସାମ୍ନାରେ ଅଛନ୍ତି। ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁଷରା ଅଞ୍ଚଳର ଆରତୀ ଜୟସ୍ୱାଲ। ଓଡ଼ିଶା ପ୍ରଶାସନିକ ସେବାରେ ସାରା ଓଡ଼ିଶାରେ 431 ନମ୍ବର ସ୍ଥାନରେ ରହି ସେ ନିଜର ପ୍ରତିଭାର ପରିଚୟ ଦେଇପାରିଛନ୍ତି। ସାଧାରଣ ମହିଳାଙ୍କ ଅସାଧାରଣ କୃତିତ୍ୱକୁ ନେଇ ଚାଲନ୍ତୁ ଏବେ ଭେଟିବା ତୁଷରା ଅଞ୍ଚଳର ଆରତୀ ଜୟସ୍ୱାଲଙ୍କ ପାଖକୁ। ଆପଣ ଜଣେ ଗୃହିଣୀ ହେଇକରି ଓଡ଼ିଶା ପ୍ରଶାସନିକ ସେବାରେ କିପରି କୃତକାର୍ଯ୍ୟ, ଏହି ସଫଳତାର ଯାତ୍ରା ସମ୍ପର୍କରେ ଆମକୁ କିଛି କହିବେ? ଏଇଟା ତ ବହୁତ କଷ୍ଟକର ଥିଲା। ଏଜ୍ ଏ ଗୃହିଣୀ, ଏଜ୍ ଏ ହାଉସ୍ ୱାଇଫ୍, ସବୁ ପାଠପଢ଼ା ଗୋଟେ ଷ୍ଟାର୍ଟ କରିବା ପ୍ରଥମେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କିନ୍ତୁ ମୋ ହଜବେଣ୍ଡ ମୋ ପାଇଁ ସବୁବେଳେ ସପୋର୍ଟ ସିଷ୍ଟମ୍ ହେଇକି ରହିଲେ। ସେ ମୋତେ ସବୁବେଳେ ପ୍ରୋତ୍ସାହିତ କରିଲେ ଯେ ତମେ ପାଠ ପଢ଼, ତମେ ପାଠ ପଢ଼ିକି କମ୍ପିଟେଟିଭ୍ ଏକ୍ଜାମ୍ସ ମାନେ ଦିଅ। ଆଉ ସେ ମୋତେ ସିଭିଲ୍ ସର୍ଭିସେସ୍ ପାଇଁ, ମୁଁ ଏମିତି କେବେ ପ୍ରିପେୟାର ନଥିଲି ଯେ ମୁଁ କେବେ ସିଭିଲ୍ ସର୍ଭିସେସ୍ ଦେବି ବୋଲି, ତ ସେ ମୋତେ ସବୁବେଳେ ସିଭିଲ୍ ସର୍ଭିସେସ୍ ପାଇଁ ଏନକରେଜ୍ କରୁଥିଲେ ଯେ ତମେ ଦେବ, ତମେ ଦେଇପାରିବ ଆଉ ତମେ କ୍ୱାଲିଫାଏ କରିପାରିବ। ମୋର ନିଜ ଉପରେ ଏତିକି ଭରସା ନଥିଲା, ଯେତିକି ତାଙ୍କ ମୋ ଉପରେ ଭରସା ଥିଲା। ତାପରେ ତାଙ୍କ ହିଁ ଇଚ୍ଛା ଅନୁଯାୟୀ ମୁଁ ଟିକେ ପାଠ ପଢ଼ା ଯେତେବେଳେ ଆରମ୍ଭ କରିଲି, ମୋତେ ବହୁତ ଟଫ୍ ଲାଗିଲା, କାହିଁକି ମୁଁ ଜାଣିପାରୁନଥିଲି ଯେ କେଉଁଠୁ କ୍ୱେଶ୍ଚନଟା ହେଉଛି। ଏକ୍ଜାମ୍ ଦେଲା ବେଳକୁ ଯାହା ବି କିଛି ବି ମୋର ବେସିକ୍ ନଲେଜ୍ ଥିଲା, ସେଥିରୁ ମୁଁ କ୍ୱାଲିଫାଏ କରି ନ ପାରୁଥିଲି। ସେମିତି କେତେଟା ଆଟେମ୍ପ୍ଟ ୱେଷ୍ଟ ହେଲା ପରେ ମୋତେ ଲାଗିଲା ଯେ ଏମିତି ତ ଏକ୍ଜାମ୍ ଦେଲେ ହେଇପାରିବନି। ତାପରେ ତାଙ୍କ ସହିତ ଚର୍ଚ୍ଚା କରିକି ଆମେ ନିଜେ ନିଷ୍ପତ୍ତି ନେଲୁ ଯେ ଆମେ ଟିକେ ମୁଁ ଟିକେ ଯାଇକି ଭୁବନେଶ୍ୱରରେ ପାଠ ପଢ଼ିକି, କୋଚିଂ ନେଇକି କିଛି ପ୍ରିପାରେସନ୍ କରିଲେ କିଛି ହେଇପାରିବ। ତାପରେ 2017ରେ ମୁଁ ଭୁବନେଶ୍ୱର ଗଲି। ସେଇଠି ମୁଁ ବାଜିରାଉ ଆଇଏଏସ୍ ଏକାଡେମୀରେ କୋଚିଂ ନେଲି ଆଉ ବର୍ଷେ କୋଚିଂ ନେଲି। ତାପରେ ମୁଁ ନିଜ ସେଲ୍ଫ ପ୍ରିପାରେସନ୍ କରିକି ଚାରିଟା ଆଟେମ୍ପ୍ଟ ଦେଲି, ଯେଉଁଟା ଫେଲ୍ ରହିଲା। ପ୍ରି କ୍ୱାଲିଫାଏ ହେଇଯାଉଥିଲା, କିନ୍ତୁ ମେନ୍ସରେ ଅଟକି ଯାଉଥିଲି। ତ ଏଇ ଆଟେମ୍ପ୍ଟଟା ବି ବହୁତ କମ୍ ସମୟରେ ଯାହା ହେଲେ ବି ପଢ଼ିକି ମୁଁ ଆଟେମ୍ପ୍ଟ ଦେଇଥିଲି। ହେଲେ ବି ଭଗବାନଙ୍କ ଏଇଟା ଆଶୀର୍ବାଦ ଗୋଟେ, ଏତେ ମୋ ଯେଉଁ ମେହନତ ଥିଲା, ମୋର ପରିବାରର ଯେଉଁ ମୋତେ ସପୋର୍ଟ ଥିଲା, ତାହା ସଫଳ ହେଲା। କେତେବେଳେ ଆପଣଙ୍କୁ ଲାଗିଲା ଯେ ମୋତେ ଗୋଟେ ଓଏଏସ୍ ଅଫିସରଟେ ହେବାର ଅଛି? କେତେବେଳେ ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତିଟା ଜାଗ୍ରତ ହେଲା? ଯେତେବେଳେ ଅନେକ ଆଟେମ୍ପ୍ଟ ୱେଷ୍ଟ ହେଇସାରିଥିଲା, ସେଇ ହେଇସାରିଥିଲା, ମୁଁ ତ ସେତେବେଳେ ବି ସିରିୟସ୍ ନଥିଲି କି ମୁଁ ଗୋଟେ ଓଏଏସ୍ ଅଫିସର କି ଆଇଏଏସ୍ ଅଫିସର ହେବି ବୋଲି। ପୁଣି ଯେତେବେଳେ ବାରମ୍ବାର ଏକ୍ଜାମ୍ ଦେଲି, କାହିଁକି ନା ସ୍ୱାମୀ ସବୁବେଳେ କହୁଥିଲେ ଏକ୍ଜାମ୍ ଦିଅ, ତ ଏକ୍ଜାମ୍ ଦେଇ ଦେଇକି ନିଜ ଭିତରେ ଗୋଟେ ଆସିଲା ଯେ ନା, ଗୋଟେ ଏକ୍ଜାମ୍ ପାଇଁ ଯଦି କରୁଛି ତାହେଲେ କରିବାକୁ ହବ। ଆଉ ସେଇ ପଢ଼ା ବିଷୟ ପଢ଼ା ଟାଇମ୍ରେ ହିଁ ମୁଁ ମୋ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଆଣିଲି ଯେ ନା, ଏବେ ଆଉ ମୋତେ ଓଏଏସ୍ ହେବାର ଅଛି, ଆଇଏଏସ୍ ହେବାର ଅଛି। ସମାଜରେ ନାରୀକି ସବୁବେଳେ ଅବହେଳିତ, ନିଷ୍ପେଷିତ, ଦୁର୍ବଳ, ଅବଳା ବୋଲି ବିବେଚନା କରାଯାଏ। ସେପରି ଗୋଟେ ପୁରୁଷ ପ୍ରଧାନ ସମାଜରେ ଆପଣ ଆଜି ନିଜର ପରିଶ୍ରମ, ନିଷ୍ଠା ବଳରେ ସଫଳତାର ସୋପାନରେ ପହଞ୍ଚି ପାରିଛନ୍ତି। ତେବେ ଏହି ନାରୀମାନଙ୍କୁ, ଯେଉଁମାନେ ଘରର ଚାରିକୋଣ ମଧ୍ୟରେ ଆବଦ୍ଧ ହୋଇଯାଉଛନ୍ତି, ସେମାନେ କିଛି କରିପାରିବେ ନାହିଁ ବୋଲି ମାନସିକତା ରହିଛି ତାଙ୍କ ଭିତରେ, ସେ ମହିଳାମାନଙ୍କୁ ଆପଣ କାଣା ବାର୍ତ୍ତା ଦେବା ପାଇଁ ଚାହିଁବେ? ନିଶ୍ଚୟ ଆମ ସୋସାଇଟିଟା ଗୋଟେ ପେଟ୍ରିଆର୍କାଲ ସୋସାଇଟି ହେଇକି ରହିଯାଇଛି। କିନ୍ତୁ ଏହି ସୋସାଇଟିକୁ କେମିତି ଜେଣ୍ଡର ନ୍ୟୁଟ୍ରାଲ୍ ବନେଇବାର ଅଛି, ସେଇଟା ଆମ ହାତରେ ଅଛି। ଆମେ ଯଦି ଆମ ଘର ଭିତରେ ରହିକି ଆମେ ନିଜକୁ ଭାବିବା ଯେ ଆମେ ଗୋଟେ ଜେଲ୍ ଭିତରେ ଅଛୁ, ତାହେଲେ ସେଇଟା ଠିକ୍ ନୁହେଁ। କାହିଁକି ଆମେ ଘରେ ଭିତରେ ରହିକି ବି ଆମେ ବହୁତ କିଛି କରିପାରିବା। ଖାଲି ମନରେ ଗୋଟେ ଦୃଢ଼ ଇଚ୍ଛା ଶକ୍ତି ହେବା କଥା। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ଆପଣମାନେ ମନରେ ଗୋଟେ ଦୃଢ଼ ଇଚ୍ଛା ରଖିଛନ୍ତି ସମାଜ ପାଇଁ କିଛି କରିବା ପାଇଁ, ନିଜ ପାଇଁ କିଛି କରିବା ପାଇଁ, ନିଜ ପରିବାର ପାଇଁ କିଛି କରିବା ପାଇଁ, ତାହେଲେ ସେ ଇଚ୍ଛାକୁ କେବେ ବି ଦମନ କରନ୍ତୁନି ଆଉ ତାହାକୁ ପୂରଣ କରିବା ପାଇଁ ଯେତେ ଯାହା ଚେଷ୍ଟା କରିପାରୁଛନ୍ତି କରନ୍ତୁ। ଏହି ସଫଳତା ପାଇବାରେ ଆପଣଙ୍କର ପରିବାରର କିପରି ସମର୍ଥନ ରହିଥିଲା? ବିଶେଷ କରି ସ୍ୱାମୀ ଏବଂ ଶାଶୁ ଶ୍ୱଶୁର, ତାଙ୍କର ସମର୍ଥନ କିପରି ରହିଥିଲା ଆପଣଙ୍କର ଲକ୍ଷ୍ୟ ପହଞ୍ଚିବା ମୋ ଦିଗରେ? ପରିବାରର ହିଁ ସାହାଯ୍ୟ ଯୋଗୁଁ, ତାଙ୍କ ସପୋର୍ଟ ଯୋଗୁଁ ହିଁ ଆଜି ମୁଁ ଏଇ କୃତିତ୍ୱ ହାସଲ କରିପାରିଛି। ମୋ ପରିବାର ନଥିଲେ ମୁଁ କିଛି କରିପାରିନଥାନ୍ତି। ମୋ ସ୍ୱାମୀ ମୋତେ ସବୁବେଳେ ସପୋର୍ଟ କରିଛନ୍ତି, ମୋରାଲି, ମେଣ୍ଟାଲି, ଫାଇନାନ୍ସିଆଲି, ସବୁଆଡ଼ୁ ଯେମିତି ହେଲା ସବୁଆଡ଼ୁ ମୋତେ ସେ ସପୋର୍ଟ କରିଛନ୍ତି। ମୋ ଶାଶୁ ଶ୍ୱଶୁର ତ ଏବେ ନାହାନ୍ତି, କିନ୍ତୁ ଯେତେବେଳେ ମୋ ପଢ଼ା ଷ୍ଟାର୍ଟ କରିବାର ସମୟ ଥିଲା, ମୋ ଶାଶୁ ମୋ ଶ୍ୱଶୁର ମୋତେ ବିନା କିଛି ରୋକଟୋକରେ ମୋତେ ଯାହା ବି କରିବାର ଇଚ୍ଛା ଥିଲା ସବୁ କରିବା ପାଇଁ ମୋତେ ଆଜ୍ଞା ଦେଇଥିଲେ। ଆଉ ମୋ ବାକି ପରିବାରରେ ଯେଉଁ ମୋ ଯାଆ ମାନେ ଅଛନ୍ତି, ମୋ ଦିଅର, ମୋ ଜେଠ, ସେମାନେ ସମସ୍ତେ ମୋତେ ସବୁ ମୋ କାମରେ ମୋତେ ସପୋର୍ଟ କଲେ। ମୋ ଝିଅକୁ ସେମାନେ ମୋ ଆବସେନ୍ସରେ ବ୍ରିଙ୍ଗିଂ ଅପ୍ କଲେ। ଓଡ଼ିଶା ପ୍ରଶାସନିକ ସେବା ପ୍ରିପାରେସନ୍ ପାଇଁ ଆପଣ ଭୁବନେଶ୍ୱର ଯାଇଥିଲେ। ସେହି ସମୟରେ ଆପଣଙ୍କର ଝିଅ 6 ବର୍ଷର ଥିଲା। ତେବେ ଏତେ ଗୋଟେ ମାନେ ପ୍ରତିକୂଳ ପରିସ୍ଥିତିରେ ଆପଣଙ୍କ ପରିବାରର ସପୋର୍ଟ କିପରି ମିଳିଥିଲା? କ'ଣ ଆପଣଙ୍କୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥିଲା ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ? ପରିବାରକୁ ଏଇଠି ଛାଡ଼ିକି, ଝିଅକୁ, ଏତେ ଛୋଟ ଝିଅକୁ ଏଇଠି ଛାଡ଼ିକି ଯିବା ସବୁଠୁ କଷ୍ଟକର କାମ ଥିଲା। ଆଉ ସେ ମୋ ବିନା ରହିପାରୁଥିଲା, ସେ କଥା ମୋତେ ବହୁତ ଦୁଃଖ, ମୋ ମନ ଭିତରେ ବହୁତ ଦୁଃଖ ଥିଲା ଯେ ମୁଁ ତାକୁ ଛାଡ଼ିକି ଯାଇଛି ଆଉ ସେ ମୋ ବିନା ରହିକି ପାଠ ପଢ଼ୁଛି, ମୋ ବିନା ରହିକି ତାର ବ୍ରିଙ୍ଗିଂ ଅପ୍ ହେଉଛି। ଆଉ କିନ୍ତୁ ମୋ ପରିବାର ମୋତେ ଏତେ ସପୋର୍ଟ କରିଛନ୍ତି ଯେ ଗୋଟେ ମନ ଭିତରେ ସାହସ ଥିଲା ନା ସେମାନେ ମୋ ଝିଅକୁ ଦେଖିପାରୁଛନ୍ତି, ସେମାନେ ସବୁ ତାର କଥା ବୁଝୁଛନ୍ତି, ତାର ସବୁ ସୁବିଧା ଅସୁବିଧାକୁ ସେମାନେ ସବୁବେଳେ ଆଗରେ ଧ୍ୟାନ ଦେଇକି ରଖିଲେ, ସବୁ ତାର କଥା ବୁଝିଲେ। ଏଇଥିପାଇଁ ମୋ ମନରେ ଟିକେ ବେଶୀ ସାହସ ହେଇପାରିଲା ଯେ ନା, ମୁଁ ଯାହା କରିପାରୁଛି କରିବି ବୋଲି। ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯଦି କେବେ ଆପଣଙ୍କୁ ସୁଯୋଗ ମିଳେ, ବଲାଙ୍ଗୀର ପରି ଗୋଟେ ଅବହେଳିତ ଜିଲ୍ଲାରେ କାମ କରିବା ଲାଗି ଯଦି କେତେବେଳେ ଆପଣଙ୍କୁ ସୁଯୋଗ ଆସେ, ବଲାଙ୍ଗୀରର କେଉଁ ସମସ୍ୟାକୁ ଆପଣ ଅଗ୍ରାଧିକାର ଦେବେ? ବଲାଙ୍ଗୀରରେ ସବୁଠାରୁ ବେଶୀ ଯେଉଁ ଅସୁବିଧା ଅଛି, ସେଇଟା ବଡ଼ ସମସ୍ୟା ଅଛି, ସେଇଟା ଅଛି ଅନଏମ୍ପ୍ଲୟମେଣ୍ଟର। ଆଉ ଏଇଠୁ ବହୁତ ଲୋକ ମାଇଗ୍ରେଟ୍ କରିକି ଅନ୍ୟ ରାଜ୍ୟରେ ଯାଇକି କାମ କରୁଛନ୍ତି। ତ ମୁଁ ସବୁ ମୁଁ ଚେଷ୍ଟା କରିବି ଏଇଠି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ କିଛି ପ୍ରୋଗ୍ରାମ୍ କ୍ରିଏଟ୍ କରିବା ପାଇଁ ଆଉ ଗଭର୍ଣ୍ଣମେଣ୍ଟଙ୍କ ଯାହା ବି ସ୍କିମ୍ସ ଅଛି, ତା ସ୍କିମ୍ସ ଦ୍ୱାରା ଲୋକଙ୍କୁ ଇଚ୍ ମାଇଲ୍, ଲାଷ୍ଟ ମାଇଲ୍ ତକ୍ ଲୋକଙ୍କୁ କେମିତି ବେନିଫିଟ୍ ପହଞ୍ଚି ପାରିବ, ଲୋକମାନେ କେମିତି ସେଇ ବେନିଫିଟ୍କୁ ୟୁଟିଲାଇଜ୍ କରିକି ନିଜକୁ ଏମ୍ପ୍ଲଏଡ଼୍ କରିପାରିବେ, ନିଜକୁ ଡେଭଲପ୍ କରିପାରିବେ, ସେ ବିଷୟରେ ମୁଁ କାମ କରିବା ପାଇଁ ଚେଷ୍ଟା କରିବି। ଆଉ ଚେଷ୍ଟା କରିବି ଯେ ଯେଉଁ କେବିକେର ଯେଉଁ ଲେବଲ୍ଟା ଲାଗିଛି ବଲାଙ୍ଗୀର ଉପରେ, ଯେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟର ଲେବଲ୍ଟା ଲାଗିଛି, ସେ ଲେବଲ୍ଟା କେମିତିକିରି ହଟେଇ ପାରିବି। ଆପଣ ବର୍ତ୍ତମାନ ତୁଷରା ଏନ୍ଏସିର ଚେୟାରମ୍ୟାନ୍, ଅନ୍ୟପକ୍ଷରେ ଆପଣଙ୍କର ସ୍ତ୍ରୀ ଆରତୀ ଜୟସ୍ୱାଲ ଜଣେ ପ୍ରଶାସନିକ ଅଧିକାରୀ ଭାବରେ କୃତିତ୍ୱ ହାସଲ କରିଛନ୍ତି। ଜଣେ ସରକାରୀ କ୍ଷେତ୍ରରେ କାମ କରୁଛନ୍ ଆଉ ଜଣେ ଲୋକଙ୍କର ସେବା କରୁଛନ୍। ଏଇ ଦୁଇଟା ବିଷୟରେ ଆପଣ କାଣା କହିବେ? ଦେଖୁନ୍, ମୁଇଁ ଆଜି ତୁଷରା ଏନ୍ଏସିର ଅଞ୍ଚଳବାସୀ, ତାଙ୍କର ଆଶୀର୍ବାଦ, ତାଙ୍କର ଭଲ ପାଇବାରେ ଆଜି ମୁଇଁ ତୁଷରା ଏନ୍ଏସିର ଚେୟାରମ୍ୟାନ୍। ଆଉ ସେ ଗୋଟେ ପ୍ରଶାସନିକ ଅଧିକାରୀ ହିସାବରେ ଆଗାମୀ ଦିନରେ ତାର କାର୍ଯ୍ୟଟା ତୁଲାବା। ମୋର୍ ଯାହା ମୋରାଲି ବୋଲୁନ୍ କିମ୍ବା ଫାଇନାନ୍ସିଆଲି ବୋଲୁନ୍, ପ୍ରତ୍ୟେକ ସମସ୍ତଙ୍କୁ ମୋର ଗୋଟେ ଉପଦେଶ ରହିବା। ସବୁ ଯେହେତୁ ଆମର ପୁରୁଷ ସମାଜ ପ୍ରାଧାନ୍ୟ ଦେଉଛୁ ଆମେ ପୁରୁଷମାନଙ୍କୁ, ନାରୀମାନଙ୍କୁ ଅବହେଳା ବୋଲି ଭାବୁଛୁ, ହେଲେ ଆମକୁ ମାନଙ୍କୁ ନିହାତି ଭାବେ ଟିକେ ସପୋର୍ଟ କରବାର୍ ଲାଗି ପଡ଼ବା ସେମାନଙ୍କୁ ଆଗକେ ବଢ଼ବାର୍ ଲାଗି। ମୁଁ ସବୁବେଲେ ଦେଖେ ତାର ଗୋଟେ ପଢ଼ବାର୍ ପ୍ରତି ଗୋଟେ ତାର ଇଚ୍ଛା ଶକ୍ତିଟା ବହୁତ ଥିଲା, ସେବା ମନୋଭାବଟା ଥିଲା। ସେଥିର୍ଲାଗି ମୁଇଁ ତାହାକେ ଏନକରେଜ୍ କଲି ଯେ ତୁଇ ଏସବୁ ଉପରେ ଟିକେ ଧ୍ୟାନ ଦେ, ପଢ଼ାପଢ଼ି କର ଆଉ ଏକ୍ଜାମ୍ ଦେ, ନିହାତି ଭାବେ ତୁଇ ସେଥିରେ କୃତକାର୍ଯ୍ୟ ହେବୁ, ନିହାତି ସଫଳ ହେଇପାରିବୁ ବୋଲିକିରି ମୋର୍ ଆଶା ଥିଲା। ଆଉ ତାହାକେ ସେ ବି ସେ ଆଶାଟାକେ ପୂରଣ କରିଛେ ଆଜି। ଆଉ ଦେଖୁନ୍, ମୁଇଁ ସେବା ହିସାବରେ ଗୋଟେ ଚେୟାରମ୍ୟାନ୍ ହିସାବରେ ଯାହା ଲୋକଙ୍କର ଇ ଅଞ୍ଚଳ ମୁଁ ଗୋଟେ ବାନ୍ଧି ହେଇକି ରହିଲି ତୁସରା ଅଞ୍ଚଳ ଲାଗି, ମୋର ଏନ୍ ଏସ୍ ସି ଏରିଆ ଲାଗି ମୁଇଁ ଯାହା କିଛି କରିପାରମି, ତାଙ୍କର ସେବା କରିପାରମି, ତାଙ୍କର ଭଲ ମନ୍ଦ ବୁଝିପାରମି। ବାକି ଧରୁନ୍ ସେ ଆଗାମୀ ଦିନରେ ଯେକୌଣସି ବି ସରକାରୀ ଯେକୌଣସି ପୋଷ୍ଟ ପାଇଲା, ଗୋଟେ ଜିଲ୍ଲା ସ୍ତରରେ ହଉ କିମ୍ବା ବ୍ଲକ ସ୍ତରରେ ହଉ, ତାର କାର୍ଯ୍ୟଟା ସେ ତୁଲେଇ ପାରବା।